କଟକ ଅଭିମୁଖେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର କୋଲକାତାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଆସୁଛି ମରଶରୀର। ଗତକାଲି ରାତିରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କୋଭିଡ୍ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଦେବାଶିଷ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏକମ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ଜୁନ୍ 8ରେ କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନାନ୍ତର କରାଯାଇ ଏୟାରଲିଫ୍ଟ କରାଯାଇଥିଲା। କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ଦେବାଶିଷଙ୍କର ଦେହାନ୍ତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଯୋଡ଼ି ହେଉଛନ୍ତି କଟକରୁ। ବିଶ୍ୱଜିତ, କଟକରୁ ଚିତ୍ର କ'ଣ ଆସି ପହଞ୍ଚୁଛି? ବିଶ୍ୱ ଚିନ୍ମୟୀ, ଦେଖନ୍ତୁ ବରିଷ୍ଠ ଆଇପିଏସ୍ ଯିଏ ରହିଛନ୍ତି ଡକ୍ଟର ପାଣିଗ୍ରାହୀ, ସେ ଏବେ କଟକ ଅଭିମୁଖେ ଆସୁଛନ୍ତି। ତାଙ୍କର ଯେଉଁ ବାସଭବନ ରହିଛି କଟକରେ ସେଠାକୁ ଆସୁଛନ୍ତି। ଆଉ ପାଖାପାଖି କୁହାଯାଉଛି 1 ଘଣ୍ଟା ସମୟ ଲାଗିବ ଏବେ ଯାଜପୁର କ୍ରସ୍ କଲେ ବୋଲି ଯାହା ସୂଚନା ରହିଛି। ଆଉ ଏବଂ ସମୟ ଯାହା ରହିଛି 2ଟା ସମୟରେ ତାଙ୍କର ଖାନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଟା ଗାର୍ଡ ଅଫ୍ ଅନର୍ ମଧ୍ୟ ଦିଆଯିବ। ଏବଂ ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି, ଯେଉଁ ଆମେ ବାସଭବନ ଅଛୁ ସେ ବାସଭବନ ସାମ୍ନାର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବାସଭବନ ଦୃଶ୍ୟ। ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆତ୍ମୀୟ ଯେଉଁମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି। ଆପଣ ଜାଣନ୍ତି କଟକ ଡିସିପି, କମିଶନର ପୋଲିସର ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଯିଏ ରହିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସମସ୍ତେ ଆସିକି ତାଙ୍କ ବାସଭବନରେ ପହଞ୍ଚି ସାରିଲେଣି। ଏଠାରେ ଯେତେବେଳେ ତାଙ୍କ ମରଶରୀରରେ ପହଞ୍ଚିବ, ସେଠାରେ ତାଙ୍କର ଯେଉଁ ତାଙ୍କର ଆତ୍ମୀୟମାନେ ରହିଛନ୍ତି ସେମାନେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ତାଙ୍କୁ ଯାହା ସୂଚନା ରହିଛି ଏବେ ସତୀଚ ନୁହେଁ, ଖାନଗର ଶ୍ମଶାନକୁ ନିଆଯିବ। ଖାନଗର ଶ୍ମଶାନ ହିସାବ କୃତ ସମ୍ପନ୍ନ କରାଯିବ ଏବଂ ସେଠାରେ ଗାର୍ଡ ଅଫ୍ ଅନର୍ ମଧ୍ୟ ଦିଆଯିବ। ଏବଂ ଯାହା ଯାହା ସୂଚନା ରହିଛି, ଯାହା ତାଙ୍କ ପ୍ରୋଟୋକଲ୍ ଅନୁସାରେ, ଯାହା ଯେହେତୁ କୋଭିଡ୍ର ଗାଇଡ୍ଲାଇନ୍ ମାନିବାକୁ ପଡ଼ିବ, ଯେହେତୁ କୋଭିଡ୍ରେ ସେ ଆକ୍ରାନ୍ତ ହୋଇକି ଆପଣ ଜାଣିଥିବେ ଗତ 15 ତାରିଖରେ ସେ କୋଭିଡ୍ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ 10 ଦିନ ଧରିକି ଆଇସୋଲେସନ୍ ରଖାଯାଇଥିଲା, ଘରେ ହୋମ୍ ଆଇସୋଲେସନ୍ ରହିଥିଲେ। ତାପରେ ଯେତେବେଳେ ଗୁରୁତର ହେଲେ ତାଙ୍କୁ ଅଶ୍ୱିନୀକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ରହିଲା ପରେ ପାଖାପାଖି 27 ତାରିଖରୁ 29 ତାରିଖ ଭିତରେ ତାଙ୍କ ଗୁରୁତର ହୋଇଥିଲା, ଫୁସ୍ଫୁସ୍ ସଂକ୍ରମିତ ହୋଇଥିଲା ଏବଂ ତାଙ୍କୁ ଇକ୍ମୋ ଚିକିତ୍ସା ଆବଶ୍ୟକ ରହିଥିଲା। ଯେତେ ଇକ୍ମୋ ଚିକିତ୍ସାର ଆବଶ୍ୟକ ରହିଥିଲା, ସେତେବେଳେ ଚିନ୍ତା କରାଗଲା କି ତାଙ୍କୁ କିଭଳି ଅଧିକ ଉନ୍ନତମାନର ଚିକିତ୍ସା କରାଯିବ। ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ କଲିକତା ସ୍ଥାନାନ୍ତର କରାଯାଇଥିଲା। ଆପଣ ଜାଣନ୍ତି ଏୟାରଲିଫ୍ଟ କରାଯାଇଥିଲା ଗତ 8 ତାରିଖ ଦିନ, ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ଯାହା ସୂଚନା ହୋଇଥିଲା କାଲି ରାତି 10:15ରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଦେହାନ୍ତ ହୋଇଥିଲା। ଯେବେଠୁ ସେ ଆଡ଼ମିସନ୍ ହୋଇଥିଲେ ମେଡ଼ିକାଲରେ, ଗୋଟିଏ କୋଲକାତାରେ ଏକ ଘରୋଇ ହସ୍ପିଟାଲ ଯାହା ରହିଛି ମେଡ଼ିକା ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇଠାରେ ଚିକିତ୍ସା ହେଉଥିଲେ ଏବଂ ତାଙ୍କର ସେଭଳି ସ୍ୱାସ୍ଥ୍ୟର ଉନ୍ନତି ଘଟୁନଥିଲା ଏବଂ ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଥିଲା। ଏବଂ ଆପଣ ଜାଣିଥିବେ ଦେବାଶିଷ ପାଣିଗ୍ରାହୀ ଜଣେ କେବଳ ଆଇପିଏସ୍ ବରିଷ୍ଠ ଆଇପିଏସ୍ ନୁହନ୍ତି, ସେ ଜଣେ ଗାଳ୍ପିକ ଥିଲେ ଏବଂ ସାହିତ୍ୟିକ ଥିଲେ। ସେ ଅନେକ ବହି ମଧ୍ୟ ଲେଖିଛନ୍ତି ଏବଂ ତାଙ୍କର ଅନେକ ନାଁ ମଧ୍ୟ ରହିଛି, ଯେଉଁ ଗଳ୍ପ କଥା କୁହନ୍ତୁ, ଉପନ୍ୟାସ କଥା କୁହନ୍ତୁ, ଏସବୁ ଲେଖିଛନ୍ତି। ଏବଂ ତାଙ୍କର ଯେଉଁମାନେ ଶୁଭଚିନ୍ତକମାନେ ଥିଲେ ସେମାନେ ମଧ୍ୟ ବେଶ ମର୍ମାହତ ହୋଇଛନ୍ତି, କାରଣ ସେ କହିବା କଥା ଦେବାଶିଷ ପାଣିଗ୍ରାହୀ ଜଣେ ଏଭଳି ଲୋକ ଥିଲେ, ଜଣେ ମିଷ୍ଟଭାଷୀ ଲୋକ ଥିଲେ, ତାଙ୍କର ହସ ହସ ମୁହଁ ସବୁବେଳେ ଥିଲା। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବେ ସମସ୍ତେ ମର୍ମାହତ। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଆସିକି ତାଙ୍କ ବାସଭବନରେ ପହଞ୍ଚିଲେଣି ଏବଂ ତାଙ୍କ ପରିବାର ସହିତ ସାନ୍ତ୍ୱନା ଦେଉଛନ୍ତି, ଯେହେତୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ହଠାତ୍ ତାଙ୍କର କୋଭିଡ୍ ହେଲା ଘଟଣା। ଏବଂ ଆପଣ ଜାଣିଥିବେ ଆଉ ସମୟ ପାଖାପାଖି ଘଣ୍ଟେ ରଖାଯାଇଛି, ଘଣ୍ଟେ ଭିତରେ ଯେତେବେଳେ ପହଞ୍ଚିବେ ତାଙ୍କ ବାସଭବନରେ 2ଟା ସମୟ ରଖାଯାଇଛି। ଖାନଗର ଶ୍ମଶାନ ନିଆଯିବ, ଖାନଗର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଠାରେ ଗାର୍ଡ ଅଫ୍ ଅନର୍ ଦିଆଯିବ। ବରିଷ୍ଠ ଅଧିକାରୀ ଏବଂ ଡିଜି ମଧ୍ୟ ଆସୁଛନ୍ତି ବୋଲି ସୂଚନା ରହିଛି। ଏବଂ ଆପଣ ଜାଣିଥିବେ ବିଶ୍ୱଜିତ ଆମ ସହିତ ଲଗାତାର ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ବିଶ୍ୱଜିତ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ତାଙ୍କୁ ବର୍ତ୍ତମାନ କୋଲକାତାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କର ବାସଭବନକୁ କଟକକୁ ଅଣାଯାଉଛି। ଆଉ ଘଣ୍ଟେ ସମୟ ବ୍ୟବଧାନ ପରେ ସେ ବୋଧହୁଏ ତାଙ୍କ ବାସଭବନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ। ତାପରେ ଗାର୍ଡ ଅଫ୍ ଅନର୍ରେ ତାଙ୍କର ଶେଷକୃତ୍ୟ କରାଯିବ।